ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ଚ୍ୟାନେଲ ବ୍ଲଗ୍ଟି ହେଉଛି ଆମ ଗାଁରେ ମା ବନଦୁର୍ଗା, ଆମ ଗାଁର ଗୋଟେ ଦେବୀ ବୋଲି ତ ଗୋଟେ ମା, ସିଏ ଆମର ଜଙ୍ଗଲରେ ରହୁଛନ୍ତି, ସେଥିପାଇଁ ତାଙ୍କ ନାଁ ଦିଆହେଇଛି ମା ବନଦୁର୍ଗା। ତାଙ୍କ ସେଠି ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଏବେ ତ ଗୋଟେ ମାସ ଯାଏଁ କାର୍ତ୍ତିକ ପୂର୍ଣ୍ଣିମା, ଆଜି ଏବେ ତ ପଞ୍ଚୁକ ଚାଲିଛି। ପଞ୍ଚୁକରେ ସେଠି ଆମର ଗାଁ ମାନଙ୍କରେ ଜାଣିଥିବେ କୀର୍ତ୍ତନ ଭଗବତ କରିବେ, ଆଉ କିଛି ଭୋଜି ଭାତ କିଛି ଦେବେ ସବୁ ଗାଁ ଲୋକମାନଙ୍କ ପାଇଁ, ଏମିତି ସବୁ କିଛି। ଆଉ ଆମର ସେ ମାଆ ହେଉଛନ୍ତି ବହୁତ ବହୁତ ପ୍ରତ୍ୟେକ ଠାକୁର, ତାଙ୍କୁ ଆମେ ଯେତେବେଳେ ଯୁଆଡ଼େ ବି ଯାଉ ଗାଁରୁ, ଆମ ଗାଁରୁ ବାହାରିବୁ ତ ଆମେ ତାଙ୍କୁ ମୁଣ୍ଡିଆ ମାରିକି ଯିବୁ, ଆଉ ଯେତେବେଳେ ଯୁଆଡ଼େ ବି ଯାଅ ସେଠି ତାଙ୍କୁ ମୁଣ୍ଡିଆ ମାରିକି ଯିବ, କିଛି ବି ତୁମକୁ ଡର ନା ଭୟ କିଛି ବି ଲାଗିବନି। ଆମେ ସବୁବେଳେ ଆମର, ମୁଁ ବି ବହୁତ ଥର ଯାଇଛି ସେଠିକି, ଆଉ ସବୁବେଳେ ରାତିରେ ବି ସେଠିକି ଯାଏ, ଏମିତି ବୁଲିକି ଆସେ ସେଠିକି ଯାଏ। ମାନେ ବହୁତ ପବନ, ମାନେ ଗାଁ ଲାଷ୍ଟରେ ରହି ଜଙ୍ଗଲ, ଗୋଟେ ଜଙ୍ଗଲ ଗୋଟେ ବିଲ ଅଛି, ବିଲ ସାଇଡ଼୍ରେ ଗୋଟେ ଜାଗା ଅଛି ଆମର ସେଠି, ସେ ଜାଗାରେ ମା ଅଛନ୍ତି ସେଠି। ଆଉ ସେଠି ଯାଇକି ସନ୍ଧ୍ୟାବେଳ ଟାଇମ୍ରେ ବସିବ, ବହୁତ ଶାନ୍ତି। ତାଙ୍କର ଏବେ ତ ସେଠି ଘର ଫର ବନେଇ ଦେଇଛନ୍ତି ଅଲରେଡ଼ି, ମଣ୍ଡପ ବି କରିଦେଇଛନ୍ତି ମାର୍ବଲ ପକେଇକି, ସେଠି ଲୋକମାନେ ଶୋଉଛନ୍ତି, ଫ୍ୟାନ୍ ବି ଲାଗିଛି, ଆଉ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳ ଟାଇମ୍ରେ ବସିବ ଯାଇକି ମନକୁ ଶାନ୍ତି ଲାଗିବ, ସେଠି ବହୁତ ବଢ଼ିଆ। ମୁଁ ବି ବହୁତ ବହୁତ ଥର ଯାଇକି ବସିଛି, କିନ୍ତୁ ତାଙ୍କର ଏବେ ବୋଲି ତ କିଛି ସେଠି ଭଜନ କୀର୍ତ୍ତନ କରୁଛନ୍ତି, ଆଉ କିଛି ପ୍ରସାଦ ବୋଲି ତ ମାଆଙ୍କର ଦେଖେଇବି ଆପଣମାନଙ୍କୁ ମୁଁ ଏବେ, ଆଉ କିଛି ପ୍ରସାଦ ବନାଉଛନ୍ତି ଗାଁ ଲୋକଙ୍କ ପାଇଁ, ଆମ ଗାଁ ଲୋକମାନେ ଖାଇବେ। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।